ଘରର ରାସନ ଆଜି ସବୁ ସଇଲାଣି ତାକୁ ଆଣିବ ନା ଆଣିବନି? ସେଇ କଥା ଅଣା ହବନି ତାକୁ ମାସେ ହେଇଯାଉ। 8 ଦିନ ହେଲା କହି ହଉଛ ତମେ ଦେଖିବାକୁ କିଛି ବି ଆଣୁନ ଖାଲି। ପଇସା ପତ୍ର ହେଲେ ତ ତାକୁ ଯାଇ କଣ ସେ ପଇସା କଥା ପଡିଛି ମତେ ପଇସା ଦିଅ ଦରକାର ଅଛି ଇଏ ଗୋଟେ କାମ ଅଛି ପଇସା ଦରକାର ମତେ ଦେଲ ପଇସା ଦେଲ ନା ମୁଁ ତମକୁ ଏଠି ଭିକାରୀ ଭଳିଆ ଦେଖାଯାଉଛି କି ମୁଁ ତମକୁ ଦାନ ଦଉଛ ମତେ ଏଇଟା 100 ଟଙ୍କା କଣ ଦଉଛ ମାନେ ଆଜିକାଲି ରାସ୍ତା କଡ଼ରେ ବିରିୟାନୀ ଦାମ ହେଲାଣି 150 ଟଙ୍କା ଭଲସେ ବିରିୟାନୀ ଟିକେ ବି ଖାଇ ହବନି 100 ଟଙ୍କାରେ ମୁଁ 100 ଟଙ୍କା ଦଉଛ 5 ଲକ୍ଷ ଦିଅ ମୁଁ ଗୋଟେ ବିଜନେସ କରିବି 5 ଲକ୍ଷ ଦିଅ 5 ଲକ୍ଷ ତ ବାପା 14 ପୁରୁଷ ଦେଇଥିଲୁ 5 ଲକ୍ଷ 5 ଲକ୍ଷ ନା ତମେ ଏତେ ରାଗନି ବ୍ଲଡ ପ୍ରେସର ହାଇ ହେଇଯିବ ଯଦି ମୁଁ ତମ ବାପା ହେଇଥାନ୍ତି ତାହେଲେ କହିପାରିଥାନ୍ତି 14 ବର୍ଷ ଦେଖିଛନ୍ତି ନାଇଁ ଯଦି ତମେ ମୋ ବାପା ତମେ ଦେଖିଛ ଭାରି ଚିକଣିଆ କଥାବାର୍ତ୍ତା କରୁଛୁ ଏଇ ଟଙ୍କା 100 ମୋ ବାପା ମତେ ଦେଇଥିଲା ଏଇ ଟଙ୍କା 100 ନେଇକିରି ଆଜି ପର୍ଯ୍ୟନ୍ତ ମୁଁ ଏଇ ବାଟରେ ଏତିକି ଜାଗା ପହଞ୍ଚିଛି ପଳେଇଥିଲ କି ପଳେଇଥିଲ କୁଆଡେ ଆସି ପହଞ୍ଚିଲ ତମେ ଯୋଉ ଉପାଡ଼ିକି କେନ୍ଦାଳିଛ ମୁଁ ଜାଣିନି କି ଇଏ ସବୁ ଘର ଦ୍ୱାର ଇଏ ଯୋଉ ସୋଫା ସବୁ ତ ଜେଜେ କରିକି ଯାଇଥିଲେ ସିଏ ଯାହା ଯେତିକି କରିକି ଯାଇଥିଲେ ସେତିକି ଅଛନ୍ତି ତା ଛଡା ତମେ ତ ତମ ହାତରୁ 1 ଟଙ୍କା ଖର୍ଚ୍ଚ କର ଏଇ ଫ୍ୟାନ୍ ଖରାପ ହେଲେ ଗୋଟେ କାପାସିଟର ପକେଇଥିଲ ଏଇ ସାର୍ଟଟା ବା ଜେଜେ ଚାଲିଗଲାଣି କିନ୍ତୁ ତମ ସାର୍ଟକୁ ଧୋଇକି ତମେ ପିନ୍ଧୁଛ ଟଙ୍କାଟେ ତମ ପାଖରେ ନାହିଁ ଅତି ବିରକ୍ତ ଅତି ଫାଜଲେମି କଥାବାର୍ତ୍ତା କରୁଛୁ ଏ ଶୁଣୁ ସେଇ ଟଙ୍କା 100 ନେଇକିରି ଯଦି ବିଜନେସ କରିବା କଥା କର ମୁଁ ଆଉ ଫୁଟି କଉଡ଼ି ଟଙ୍କାଟେ ବି ଦେଇପାରିବିନି ତୁ ଚୋରି କର ନାରୀ କର ନହେଲେ ତୋ ବୁଦ୍ଧିରେ ତୁ ଯାହା କରୁଛୁ କର ଏଥର କେମିତି କଣ ବିଜନେସ ହବାକୁ କଣ ଘର କରିବି ଇଟା ପଟେ ହବ ଏଥିରେ ବୋଉ ବାପା କଣ କହୁନୁ ମୁଁ କଣ କଦଳୀଟା କହିବି ଆରେ ଜମି ବିକିବାର 50 ଲକ୍ଷ ଟଙ୍କା ତ ବାପା ଘର ରଖିଛନ୍ତି ମତେ 500 ଟଙ୍କା ଶାଢୀ ବି କିଣିକି ଦଉନାହାନ୍ତି 500 ଟଙ୍କା ତ ବହୁତ ଦୂର କଥା 50 ଟଙ୍କା ବ୍ଲାଉଜ ଟିକେ ଦେଲେଣି ତମେ ବାପ ପୁଅ କଣ କଥା ଯୋଉ ମତେ କିଛି କୁହନି ଶାଢୀ କି ବ୍ଲାଉଜ କିଛି ଯାଅ ଆହୁରି ଚିଲ୍ଲାଇକିରି କୁହ ବସିଲେ କଣ ବସ ନା ବସ ଏଠି ମୋ କହିବା କଥା 50 ଲକ୍ଷଟା ତମେ କୋଉ ଭିତରେ ରଖିଛ ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନି ନୟାଗଡ଼ ଛେନାପୋଡ଼ ଜାଣିଛ ଖାଇ ଭଲ ପାଅ ମଲା ମତେ ବିଷ ଦେଇଥାନ୍ତି ମୁଁ ମରଣ ହଉନି ବୋଉ ମୋର କାନ୍ଦି ଗଲା 50 ଟଙ୍କା ବ୍ଲାଉଜ ତମେ କିଣିକି ଦେଇପାରୁନ 50 ଲକ୍ଷ ଟଙ୍କା ଘରେ ଅଛି ମୁଁ ତ ଆଚମ୍ବିତ ହଉଛି କୋଉଠି ଅଛି 50 ଲକ୍ଷ ଟଙ୍କା ରଖିଛ 5 ଲକ୍ଷ ଟଙ୍କା ମତେ ଦଉନ ନା କଣ କରିବି ଚୋରି କରୁନୁ ଏଇତିକ ଟଙ୍କା ପାଇଁ ତୁ ଯୋଗ୍ୟ ନୁହ ବାପା ହଁ ସେ 100 ଟଙ୍କା ରଖିଦିଅ ଯୋଉ ମାସକୁ ମାସ କଳାଟା ଧଳା ହେଇଯାଉନି କି ତାକୁ କଳା କରି ବୁଲିବ 50 ଲକ୍ଷ ଘରେ ଅଛି ଆଉ 5 ଲକ୍ଷ ମତେ ଦଉନି ବୁଢା କରିବ କଣ ତାକୁ ଖୋଜି ବାହାର କରିବାକୁ ପଡିବ ଆଉ ଫାଦର ଇଏ ମୁଣ୍ଡ ରହିଲା ଟେନସନ ଆଉଛି ଆଜି ମୁଣ୍ଡ ବାଡି ଭାଙ୍ଗିଦେବି ଆଉ ମୁଣ୍ଡ ଥିବ ନା ଟେନସନ ଆସିବ ଶଳାକୁ ଆଜି ପିଟିବି କଣ କରୁଛୁ ଅଟା ଚକୁରୁଛି ପରଟା କରିବି କଣ କରୁଛୁ ମରିବି ବୋଲି ଭାବୁଥିଲି ଟେନସନ କଣ ନା କଣ ହେଇଛି କି ଆରେ ମୋ ବାପାକୁ ମାଗିଲି ବିଜନେସ ପଇସା ମତେ କହିଲେ ତୁ ଚୋରି କର ନାରୀ କର ମୁଁ କିଛି ଜାଣିନି କିନ୍ତୁ ଟଙ୍କାଟେ ମୁଁ ଦେଇପାରିବିନି 50 ଲକ୍ଷ ରଖିକି ବଇଛନ୍ତି ଆରେ ହେ ବାପା ଭିତରେ ତ ବୁଦ୍ଧି ଯାଇଛି କଣ ବୁଝି ଯାଇଛି ଏବେ ଚୋରି କରିବାକୁ ତ ବାପା କହିଲେ ବା ବାପା ତାହେଲେ ବାର ସେଇ କଥା କାହିଁ କହୁଥିଲେ ମୁଁ ବୁଝିପାରୁନୁ ଚୋରି କର ନାରୀ କର ଇନଡାଇରେକ୍ଟଲି କହୁଛନ୍ତି ଚୋରି କରିବା ପାଇଁ ନା ଯେ ସାଙ୍ଗ ଚୋରିଟା ମୁଁ କୋଉଠୁ କରିବି ଚୋରି ତୋ ଘର କରିବୁ ନା କଣ ମୋ ଘର କରିବୁ ଓହୋ ଚୋରିଟା ସବୁ ନିଜ ଘର କରାଯାଏ ନାଇଁ କି ସୁବିଧା ସୁଯୋଗ ଦେଖିକି ଚୋରି କରିଦେବି ଆଉ ହେଲା ଆରେ ପଳେଇଗଲା ଆରେ ମୁଁ ଡମଣା ପାଖରେ HS ଟେଲିକମ୍ ବିଜନେସ ଟା ମୁଁ କରିବି ଫୋନ ଦୋକାନଟା ହେଲା କି ସେଠି ସ୍କ୍ରିନ୍ ଗାର୍ଡ ଠୁ ମୋବାଇଲ ଯାଏ ଇୟର ଫୋନ ଯାହା ଦରକାର ଆସି ମୋ ପାଖକୁ ହେଲା ହଁ ସତ କହୁଛୁ ତମେ ସାଙ୍ଗମାନେ ସବୁ ମାଗଣା ଗିଆ ଅଛ କୋଉଠି ସ୍କ୍ରିନ୍ ଗାର୍ଡ ଭାଙ୍ଗିଗଲା କୋଉଠି ଇୟର ଫୋନ ତାର ଛିଡ଼ିଗଲା ଆସିବ ସାଙ୍ଗ ପାଖକୁ ପଇସା ଆଣିକି ଆସିବୁ ନହେଲେ ଆସିପାରିବୁନି ବୁଝିପାରିଲୁ ଯାଉଛି ବଢିଆ ବୁଝୁ ମୁଁ ମିଠା ଖାଅନି ଶୁଭକୁ ଗୋଟେ କହିସାରିଲା ପରେ ଖାଇବ ଶୁଭକୁ ପରେ ଶୁଣି ସାରିଲା ପରେ ମିଠାଟା ଆହୁରି ମିଠା ହେଇଯିବ ଡବଲ ମିଠା ଆକ୍ଚୁଆଲି ଫାଦର ଆଣ୍ଡ ମଦର बिजनेस आरंभ कर देंगे खुशी मिटा आई देखो मो पुओ बिजनेस करछि हे प्रभु तुमको कोटी जुहार तुमको कोटी पर प्रभु कोटी जुहार सालू कहां जाचे दे सालू कहां तो बापा 5 टका देबो आ तो रुह ए कोन तू बिजनेस करिया पे एते टका कोड आइलो की भालो हां तुम आईडिया दो मु हां मु आईडिया देली केथोले ए भगवान के लोक मुंडा काम दोनी बुद्धि सब मिले गलानी बोधे तो
তুমি নিজে কইলনি তো তুমি তুমি পয়সা মাগিলে 5 লক্ষ তুমি কইল তুই চোরি করছু নারী করছু দেই পারিবনি মু তো নারী করি পারলি কিন্তু চোরি করতে প্রভু কোন করিবে প্রভু পাতাଳ ফাটি যাবে তা ভিতরে গଳି ପଡିବେ ଚୋରି କରିଛି ଚୋରି ଇଏ ଆମ ଛୁଆଟି ମଲା ମୁଁ କେମିତି କହିବି ଆରେ ସେଦିନ ରୁମ୍ କୁ ଆସିଲା ବେଳେ ତ ତମେ ଲାଇଟ୍ ଟାକୁ ଲିଭେଇ ଦେଲ ଆଉ ତମେ ଥିଲ କି ଆଉ କିଏ ଥିଲା ମୁଁ କେମିତି କହିବି ହଁ ହଁ ଗୋଟେ ଜିନିଷ ଦେଖିଛି ରୁମ୍ ଭିତରେ ଖାଲି ଦାନ୍ତ ବୁଲୁଥିଲା ଓ ହଲୋ ସେ ଦାନ୍ତକୁ ଦେଖିଲେ ଚିନି ପାରିବୁ ହଁ ଦେଖିଲୁ ଏଇ ଜାନ୍ତ ହଁ ଏଇ ଜାଣିତ ବା ଆହା ବାଜେ ଲୋକ ମୁଁ କଥା କୁଆଡେ କହୁଛି କଥା ନେଇକି କୁଆଡେ ନେଇକି ଇଆଡେ ନେଇ ସିଆଡେ ନେଇ ପୁରେଇ ଦଉଛ ଜାଗାରେ କହିଲେ ଅଜାଗା ବିନ୍ଧିଛି ନାଇଁ ଅୟୋ ଏବେ ବିନ୍ଧୁନି ପୁଲିସ ଆସିଲେ ବିନ୍ଧିବ ପୋଲିସ କାହିଁକି ଆସିବ କାହିଁକି ଆସିବ ହଁ। ତୁ ଯାହା ଘରୁ ଚୋରି କରୁଛୁ ସେ ଖବର ପାଇକି ପୋଲିସରେ ଦବାନି ବୋଲା ଯାହା କରୁ ଚୋରି ସିଏ କଣ ଜାଣିଛି ଜାଣିଲେ ସେ କାହାକୁ କହିବ ସିଏ ଏବେ ଜାଣିବେ ହଁ ଆରେ ତୁ କେମିତି ଚୋରି କଲୁ କାହା ଘରୁ ଚୋରି କଲୁ ହାତରେ ଚୋରି କଲେ ଆଉ ଆମ ଘରୁ ଚୋରି ହେଇଟି ପୁରା କନଫର୍ମ ହେଇଗଲେ ସେ ଆମରି ଛୁଆ କେମିତି କେମିତି ତମେ ତମ ବାପାକୁ ପଟି ମାରିଥିଲ ଆଉ ଆମରି ଛୁଆ ତମକୁ ପଟି ମାଇଲା ନା ଛାଡିବିନି ଛାଡିବିନି ମୁଁ କେସ୍ କରି ମୁଁ ଯାଉଛି କେସ୍ କରିବି କାହିଁ କୁଆଡେ ଯାଉଛୁ କେସ୍ କରିବୁ କାହା ନାଁ କେସ୍ କରିବୁ ତୋ ନାଁରେ କରିବି ଥାନାରେ ଏଫଆଇଆର ଦେବି ତମେ ଏତେ ବାଟ କାହିଁକି ତମର ତ ଏମିତିରେ ପଇସା ଖର୍ଚ୍ଚ ହେଇଯିବ ମୁଁ ଫୋନ କରିଥିବୁ ଫୋନ ଆଣିଲୁ 100 ନମ୍ବରକୁ କଲ୍ କରିଥିବୁ ସେ ପୋଲିସ ସାଙ୍ଗେ ସାଙ୍ଗେ ଆସିବେ କାହିଁକି କାହିଁକି ତମେ ଯୋଉ ସରକାରକୁ ଠକିକି ଯୋଉ ଟ୍ୟାକ୍ସ ଦଉନ ସେ ଆଗ ତମକୁ ବାନ୍ଧିବେ ନା ମତେ ବାନ୍ଧିବେ କଣ ଧନ୍ଦାଟା ଗୋଟିଏ ବୋଲି ତୁ ଏମ୍ ସବୁ କରିବୁ ମୋର ବିଶ୍ୱାସ ଆଚ୍ଛା ମୋ ଧନ୍ଦା ପରା ତୁ ଯୋଉ ବିଜନେସ୍ କରୁଛୁ ହଁ ତା ଦେହରେ ତ ଟଙ୍କା ପଇସା ଲାଗିବ ନା କେତେ ଟଙ୍କା ଲାଗିବ ମତେ କହ ମୁଁ ଦେବି ତମେ ଯୋଉ ତମ ପାଖରେ ଅଛି ହଉ ତମ ପାଖରେ ଆଉ ଗୋଟେ ଆଉ ମୁଁ ରଖିଛି ନା ଆମର ଆଜି ଦେଖିଲ ଆଉ କଣ ଅଛି ଭଲରେ ନାହିଁ ଆରେ କାଇଁ ଯାଉ ନାହିଁ ବାବୁ ମୁଁ ଶୁଣି ଏଇଟା 50 ଟଙ୍କା ଆଉ କଣ ଅଛି ଏଇ ଜାଗାରେ ନା ମୁଁ ଯାହା କରି ଠିକ କରିଛି ଖାଲି ତମମାନେ ଏଇ ଆସିକି ୟୁଟ୍ୟୁବ ଦେଖିବ ପଳେଇବ ଜମା ତମ ନାଁରେ ମୁଁ କେସ୍ କରିବି ଯୋଉମାନେ ସରକାରଙ୍କୁ ଠକି ଟ୍ୟାକ୍ସ ଦଉନଥିବେ ତାଙ୍କ ନାଁରେ ମୁଁ କେସ୍ କରିବି ତେଣୁକରି କୋଉମାନେ ବି ସରକାରଙ୍କୁ ଠକି ପଇସା ଲୁଚେଇକି ଘର ଭିତରେ ପୁରାନ୍ତୁ ନାହିଁ अरे ମୁଁ ଯାହା ଶୁଣୁଛି କଣ ସତ କଣ ବାପା ତୁ ଗୋଟେ ପୁଅକୁ ଭଲ ପାଉଛୁ ହଁ ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ତାଙ୍କୁ ବାହା ହେବାକୁ ବି ଚାହୁଁଛି କିଏ ସେ ପଚାରୁଛି ପରା ବାପା ସେ ଓଡ଼ିଶାର ଫେମସ୍ କମେଡ଼ିଆନ୍ ନାଲି ଆମ୍ବଙ୍କ ପୁଅ ନାଲି ଆମ୍ବ ଏ ଯୋଉ ଦାନ୍ତୁରା କାଳିଆଟା ଦିନରେ ଲୋକଙ୍କୁ ଦେଖାଯାଏନି ସେ ଏତେ କାଳିଆଟା ଲମ୍ବା ଲମ୍ବା ଦାନ୍ତ ତାର ପୁଣି ମୋବାଇଲ ଟାକୁ ଆଣିକି ଗେଞ୍ଜିକିରି ଆଖିରେ ଦେଖେ ହଁ ବାପା ସେଇ ହଉ ଆ କୁଆଡ଼େ ବାପା ଆରେ ଆ ମୋ ସହିତ ତା ଘରକୁ ଯିବା କଣ କହିବ କହିଲ ସକାଳୁ ସକାଳୁ ମା ପୁଅ ଶୋଇଛନ୍ତି ଉଠୁନାହାନ୍ତି ଟିକେ ଝାଡୁ କରିଦେଲେ ହାତ ଛିଡି ଯାଉଛି ଓ ଚାକର ମଉସା ମାଲିକକୁ ଡାକିଦେଲ ମୁଁ କଣ କୁକୁର ଭଳିଆ ଦେଖାଉ ମୁଁ ବା ମାଲିକ ମାଲିକ ମାନେ ନାଲି ଆମ୍ବ ଆରେ ଆରେ ମୋ ସମୁଦି ମାରୁ କିଏ କାହାର ସମୁଦି କୁଆଡୁ କୁଆଡୁ ଚାଲିଗଲେ କହିଲେ ସମୁଦି ଆରେ ତମେ ମୋ ସମୁଦି ମୁଁ ତମ ସମୁଦି ସମୁଦି ହେ ଭଗବାନ ମୋ ସଂସାର ଭାସିଗଲା ଆଲୋ ବୋଉ କୋଉଠି ପାଣି ମାରିଗଲା ଗଛକୁ ଚଢ ଗଛକୁ ଚଢ ଗଛକୁ ଚଢ ମୋ ବାକଡ଼ ଗଛକୁ ଚଢିବି ଆଉ କଣ ଭାସିଗଲୁ ପାଣି ଆଇଲାଣି କାଇଁ ପାଣି ତ କିଛି ନାହିଁ ବାପା କଣ କରୁଛି ଦେଖରେ ଆରେ ରେ ଇଏ ନୁହଁ ତମ ବଡ ପୁଅକୁ ଡାକ ବଡ ପୁଅ ମାନେ ତମର ଗୋଟେ ବଡ ପୁଅ ଅଛି ଭଗବାନ ତମେ ଦେଖ ବୋଉ ମୋର ଗୋଟେ ବଡ ଭାଇ ଅଛି କୋଉଠି ସେ ମୋ ବଡ ଭାଇ ମତେ ନ ପଚାର ତା ବୋପାକୁ ପଚାର ବୋପାକୁ ବାପା ବାପା ବଡ ଭାଇ ମୋର କୋଉଠି ଅଛି ମୁଁ ପଇସା ମାଗିଲେ କାହିଁ ଦଉନାହାନ୍ତି ବୋଲି ଏବେ ବୁଝୁଛି ସବୁ ଯାକ ପଇସା ତାହେଲେ ସିଆଡେ ବହୁଛି ତାଙ୍କର ଆଉ ଗୋଟେ ପୁଅ ଅଛି ସେଇଠି ସବୁ ଦଉଛନ୍ତି କଥା ନ କହିଲା ବେଳକୁ ବେଶୀ ବଡ ବଡ କଥାବାର୍ତ୍ତା କରୁଛନ୍ତି ଆରେ କୋଉଠି ବଡ ବଡ ପୁଅ ଅଛି ଇଏ କୁଆଡୁ ସକାଳୁ ସକାଳୁ ଆସିକିରି ମୋ ଘର ଦୁଆର ଉପରେ ଆସିକିରି ଗୋଟେ ପାଲା ଧରି କିଏ ତମେ କହିଲ କୋଉଠି ମୁଁ ବଡ ପୁଅ ରଖିଲି କୋଉଠି ସମୁଦ୍ରଟି କଲି ନିଜ ମନକୁ ତାକୁ ପଚାରେ ସେ କିଏ କହିଲୁ ସେ ବଡ ପୁଅଟା କିଏ
ଏଇଟା ତୁ ଚଏସ୍ କଲୁ ତୁ ମାନେ ମୁଁ ବୁଝିପାରୁନି ତମେ ମତେ କଣ ଏକ ନମ୍ବର ମାର୍କେଟର ଯୋଉ 100 ଟଙ୍କା ସୂତା ଶାଢୀ ଭାବୁଛ କେମିତି ଚଏସ୍ କଲ କଣ ଖରାପ ଅଛି ଚଏସ୍ କେମିତି କଣ କରିବ ଆମ ପ୍ରଥମ ଦେଖିଲେ ଆମର ଆଖି ସହିତ ଆଖି ମିଶିଲା ନାକ ସହିତ ନାକ ମିଶିଲା ଓଠ ସହିତ ଓଠ ମିଶିଲା ରହିଯା ଆଉ ସେଣିକି ଯା ନା ନା ଆଉ ମିଶେଇ ନାହିଁ ତମେ ଚାହିଁଲେ ମିଶିବ ବାହାଘର ପରେ ସବୁ ବାହାଘରଟା ଯଦି ଫାଇନାଲ ହବ କଥାବାର୍ତ୍ତା କରିଦେଇକି ମତେ ବାହାର କରିଦିଅ ଦେଖ ଦେଖ ତମେ ମତେ ଦୋଷ ଦଉଥଲ ମୁଁ କୁଆଡେ ଦୋଷୀ ସବୁ ନାଟର ଗୋବର୍ଦ୍ଧନ ମୁଁ ଏଇ ବଡ ପୁଅଟି ଏଇ ସବୁ ବଡ କାମ କରି ନା ସେ ଚିରି ଦିଅନ୍ତୁ ତାର ଚିରି ମନକୁ ଗୋଟେ ତ କିଣିକି ଦେଇନାହାନ୍ତି ଏଇଟା ଚିରି ଦେଲେ ଗଲା ଆଉ ବାପା ମୋ କଥା ଟିକେ ଧ୍ୟାନ ଦେଇ ଶୁଣ ତମେ ଯାହା କଲ ଜୀବନ ସାରା ଯେତେକ ଜିନିଷ ମାଗିଛି ନା କରୁଛ ଶେଷରେ ବହୁତ ଚଢି ଖଣ୍ଡ ମନା କରି ନା କଲ କିନ୍ତୁ ସୁନ୍ଦର ବଡିରେ ତମ ଆଗରେ ଠିଆ ହେଇଛି ତମା ମନା କରିବନି ମୁଁ ଧରିତ୍ରୀକୁ ବହୁତ ଭଲ ପାଏ ବାପା ଆଇ ଲଭ୍ ଯାହା ହଉ ଇଏ ଶସ୍ତାରେ ମାଗଣା ମାଗଣାରେ ଭାରି ଏ ସୁଯୋଗ ଜମା ଛାଡିବା କଥା ନୁହଁ ବଢିଆ ପ୍ରସ୍ତାବ ବଢିଆ ଇଏ ନା ମୁଁ ଗୋଟେ କଥା ଚିନ୍ତା କରୁଥିଲି ତମ କଥା ଆମେ ଚିନ୍ତା କରୁଛୁ ତମ ଗୋଟେ ବାଳ କଥା ଚିନ୍ତା କରୁଛୁ ଏପିସୋଡ ଆଗକୁ ଯିବ ନା କିନ୍ତୁ ଭାରତୀୟ କଥା ଭାବୁଥିବ ଇଏ ମାନେ କଣ ଆମେ ସମସ୍ତେ ଫ୍ରେମ୍ ଭିତରେ ଅଛି କି ତୁ ଆଖିରେ ରସି ଦେଇଛୁ ଇଏ ମୁଁ କଣ କହୁଥିଲି କି କିଛି କହିବା ଦରକାର ନାହିଁ ଚାଲ ସମୁଦ୍ର ରହିଯା ରହିଯା ସମୁଦି ନାଇଁ ନାଇଁ ମୁଁ ସମୁଦି ମାନେ କଣ ଆଁ? ନାଇଁ କଣ କହିଲ ତମେ ଆସିଲା ବେଳୁ ଏପର୍ଯ୍ୟନ୍ତ 108 ଥର ଖଣ୍ଡେ ସମୁଦ୍ର ଡାକିଲ ମୁଁ ଥରଟିଏ ସମୁଦ୍ର ଡାକିଦେଲି ତମେ ବାଧିଗଲା ବାଧିବନି ଦେଖେଇଲ ଏଡ ବଡ ଦଉଛ ଏଡିକି ବଡ କଣ ଇଏ ବାହାର ହେଇପାରିବନି ରହିଯାଅ ସମୁଦ୍ର ବାହାଘର ଅଳ୍ପ ତ ହବ ଆମେ କିଛି ହବନି ଏମିତି 100 ସିରିଏଲ ବନ୍ଧୁ ଏମିତି ଇଭେଣ୍ଟରେ ମୁଁ ଗୋଟେ କରିଥିଲି ଗବରେଜ ବ୍ୟାଗ ଏଇଟା ମୁଁ ନିଜେ ଧରିଥିଲି ଫୁଟିବନି କଣ ଡନ ଛତୁ ବେପାରୀ ତାହେଲେ ଏତେ କଥା ତମେ ଛତୁ ବେପାରୀ ଲୋକ କହୁଛନ୍ତି ମୁଁ ଦାଦା ତମ କାଢୁ ଆପଣ ତାହେଲେ ଜଣା ପଡିଗଲା ଶୁଖୁଆ ବେପାରୀ ଆଙ୍କୁ ମାଟକା ହେଇଟି ଶୁଣ ସମୁଦି ତମେ ରାଜି ହୁଅ ଢୋ ନହେଲେ ଢୋ ମୋ ବୋଉ ଶୁଣ ପୁଅ ତୁ ନେଇ ଯା ନେଇ ଯା ଫାଇନାଲ ବୋଉକୁ ନେଇକି ଯା ଘରକୁ ଯା ନେଇ ଯା ତମେ ଯାହା କର ତାହେଲେ ସେୟା କର ଆଉ ମୁଣ୍ଡିଆ ଭଲ ଆଉ ସମୁଦ୍ର ରହିଲ କାଇଁ ଚାଲ ଓଟା କିଛି ଜାଣିପାରୁନ ଦେଖୁଛ ଡ୍ରେସ୍ ମ୍ୟାଚ୍ କରି ଯାଉଛି ଓ ମ୍ୟାଚ୍ କରିଛ ତମେ ଏତେ କଥା ମୁଣ୍ଡ ପୁରେଇଲେ ସମୁଦି ଶୁଣ ପ୍ରଥମେ ଆଗ ସମୁଦୁଣୀ ଧରିକି 21 ଚିନ୍ତା କରିବ ଓହୋ ଯା ସମୁଦି ଗଲେଟି କଲେ ହେଇଟି ପୁଅ ବୋଉ ତ ତାଙ୍କ କାମରେ ଗଲେ ଆଉ ଆମ କାମ ନବେରେ ଲୋକ